नमस्कार अर्गस अपडेट को आपनको स्वागत करछि मु स्मृति लग्ना प्रथमे हेडलाइन्स सुंदरगढ़ में मयूर चालन राकेट सक्रिय हजारे टंकारे बिक्री होउछि छोट मयूर मांस किलो पिछा 600 टंका रंगापाटी अंचल रे मातिछंति शिकारी कारबारे असाधु वन विभाग अधिकारी चाप आगे नईले राज्य सरकार भुवनेश्वर मास्टर कैंटीन छक हटवनि घोड़ा पूर्व सुर राउतरायों समेत विभिन्न महलर घोड़ा न उठाई उठी दावी हाइकोर्टे पहुंचला सौम्य मृत्यु मामला सीबीआई तदंत दावी राज्य सरकार समेत डीजीपी गजपति एसपी पारला खेमुंडी आईआईसी को पक्षभुक्त सेपटे सामना को आसला पत्नी विद्या आउ एक हाथ लेखा चिठी सुख संधान थिले विद्या राज्य में कोरोना मृत्यु में लगुनी ब्रेक आज आउ 60 जीवन नेला वायरस सेपटे 24 घंटे 1629 पॉजिटिव डीएमईटी कहले आवश्यक नहले हेबनी अनलॉक कोरोना सह राजधानीवासी डेंगू बोझ लदि देछि बीएमसी अभियोग राजरास्ता कोल्हाइला बीजेपी ड्रेन में पड़ुनि तेल मशा तेल धुआं गाड़ी गला कुआडे प्रश्न उत्तर बंगोपसगर में आउ एक लघुचाप सृष्टि प्रभाव में 28-30 तारीख भितर राज्य विभिन्न स्थान में वर्षा संभावना आज 6 जिला को येलो वार्निंग जारी कला पाणिपाग विभाग एवं टोक्यो ओलंपिक्स में पुरुष हॉकी में भारत द्वितीय विजय स्पेन को 3-0 गोल में हराइला टीम इंडिया सेपटे सुटिंग पुणी निराश 10 मीटर एयर पिस्तल द्वितीय राउंड रु विदा हेले मनु बसौर संपूर्ण खबर को आसीबा सुंदरगढ़ में मयूर चोरा चलाण राकेट सक्रिय विभिन्न जंगल रे एबे चोरा रे चली मयूर शिकार जाल पकाई शिकारी माने मयूर धरी बिक्री करुछंती छोटो मयूर 2000 टंकारे बिक्री करुथबा बेले मयूर मांस किलो पिछा 600 टंकारे बिक्री होउछि मयूर चोरा चलाण पई एक राकेट काम करुथबा बेले वन विभाग रो किछि असाधु कर्मचारी मध्य तांके संगे शामिल होइथबा जणा पडिछि विशेष भाबरे ए मयूर चलाण एबे कुत्रा थाना अंचल रे देखिबा मिलछि जिलार बडगा फॉरेस्ट रेंजर नुआ गांव पंचायत रंगापाटी अंचल में बहुल भाव मयूर थिबारो ए अंचल रे शिकारी आड्डा जमी जंगल को जाई सेठारे मयूर छुआ धरिबा परे ताकु आनी बाहरे बिक्री करथुबा शिकारी माने कहिछंती अन्य पटे एने वन विभाग प्रतिक्रिया मिली पारि नाही मयूर खोजिकी आनसु आ मयूर मिलला बोले मयूर टा निकरे आसु ना अंडाग्रा जन मिलसी मयूर अंडा एरा के भी निकरी निकरे आसु आम आज अंडा आनला पर से कुकरा के कुकरा रो से ये थी देसु अंडाग्रा के भी उठा सन बढ़ला बेल के आम ये बिक्री करसु आज्ञा बिक्री तो आमर ये कुतरा ने बिक्री करसु एक्चुअली आ आने छोट छोटा बिक्री कर बड़ बड़ा फिर बिक्री कर आज्ञा एक बड़ा आमर 2000 मान सैज जानिकी एटा भी दाम अच्छे बड़ सैज बोले आम टे एक रेट नेसु 2000 छोट सन छोट हेले टे कम पड़सी 1500-1600 हिसाब से देसु ए बाबद्रे अधिक सूचना पाई फोन लाइन आम प्रतिनिधि सागर पट्टनायक जोड़ी होती सागर गोटे पटे वन्य जंतु संरक्षण करने सुरक्षा पाई योजना पर योजना होपर पक्ष अभावन दृश्य सामना को आसुची जो मयूर मानक अबाधे बिक्री करा सहित वन विभाग किसी असाधु कर्मचारी लिप्त थोड़ा खबर आसूरी कौन ताजा सूचना निश्चित भाव जो भाव में कुतरा अंचल अभियोग जे वन्य जंतु को चलाण वन विभाग कर्मचारी संपृक्त रही केवल मयूर नुहे अन्य वन्य जंतु स्मगलिंग करकेट कम करा शिकारी सागरे मिसिकी जो वन्य वन्य विभाग जो अधिकारी रही किसी कर्मचारी रही सहित सलाह सुतरा करपार चली अभोग अभोग आसुठ बड़ कथा जे वर्तमान सुधा
ଏଇ ଯୋଉ ଅଭିଯୋଗ ଆସିଲା ପରେ ବନ ବିଭାଗର କୌଣସି ରିଆକ୍ସନ ମିଳିନାହିଁ, କୌଣସି ପ୍ରତିକ୍ରିୟା ନାହିଁ, କି ତଦନ୍ତ ମଧ୍ୟ ଏ ଦିଗରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇ ନାହିଁ। ସେଥିରୁ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଏହି ରାକେଟ୍ କାମ କରୁଛି ବୋଲି। ନିଶ୍ଚିତ ଭାବରେ ଏଥିପାଇଁ ବନ ଅଧିକାରୀଙ୍କ ପ୍ରତିକ୍ରିୟା ତ ଦେବାକୁ ପଡ଼ିବ, କାରଣ ସାଧାରଣରେ ଯେତେବେଳେ ପ୍ରଶ୍ନ ଉଠିଛି ବନ ବିଭାଗର କିଛି ଅସାଧୁ କର୍ମଚାରୀ ଏଥିରେ ଲିପ୍ତ ଅଛନ୍ତି, ବନ ଅଧିକାରୀ କାହିଁକି ମୁହଁ ଖୋଲୁନାହାନ୍ତି, ସିଏ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଗର। ନିଶ୍ଚିତ ଭାବରେ, କାରଣ ଯିଏ ଚଲାଣକାରୀ ସ୍ୱୟଂ ସେ ସ୍ୱୀକାର କରୁଛନ୍ତି ଯେ କେଉଁଭଳି ଭାବରେ ସେ ଛୋଟ ମୟୂର ମାନଙ୍କୁ ଧରିଛନ୍ତି, ଛୋଟ ମୟୂରର ରେଟ୍ କେତେ, ବଡ ମୟୂରର ରେଟ୍ କେତେ, ଏସବୁ ସେ ନିଜେ କହୁଛନ୍ତି। ତ ନିଶ୍ଚିତ ଭାବରେ ବନ ବିଭାଗକୁ ସାମ୍ନାକୁ ଆସିବା କଥା ଏବଂ ଏ ଦିଗରେ ନିଜର ପ୍ରତିକ୍ରିୟା ରଖିବା କଥା। ଯଦି ତଦନ୍ତ କରି ଯଦି ସମ୍ପୂର୍ଣ୍ଣ ରାକେଟ୍ର ପର୍ଦ୍ଦାଫାଶ କରାଯାଇପାରିବ, ନିଶ୍ଚିତ ଭାବରେ ଏକ ବଡ଼ ରାକେଟ୍ର ଖୁଲାସା ହୋଇପାରିବ ବୋଲି ଯାହା ବହୁତ ବହୁତ ଧନ୍ୟବାଦ ସାଗର ସବିଶେଷ ସୂଚନା ପାଇଁ। ସାଗର ଯେଭଳି ଭାବରେ କହୁଥିଲେ ଯେ ଯଦି ତଦନ୍ତ କରାଯିବ ବଡ଼ ରାକେଟ୍ର ପର୍ଦ୍ଦାଫାଶ ହେବ, ତା ସହିତ କେଉଁମାନେ ଅସାଧୁ କର୍ମଚାରୀ ସାମିଲ ଅଛନ୍ତି ତା ଉପରୁ ମଧ୍ୟ ପର୍ଦ୍ଦା ହଟିବ। ଚାପାଗରେ ନଇଲେ ରାଜ୍ୟ ସରକାର, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବ ନାହିଁ ଘୋଡ଼ା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ନ ହଟିବା ନେଇ ସୂଚନା ମିଳିଛି। ଘୋଡ଼ା ଯେଉଁଠି ରହିଛି ସେଇଠି ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଘୋଡ଼ା ହଟିବା ଜାଣିବା ପରେ ଅସନ୍ତୋଷ ପ୍ରକାଶ ସହିତ ଘୋଡ଼ାକୁ ହଟାଇବାକୁ ଦେବୁ ନାହିଁ ବୋଲି ସ୍ପଷ୍ଟ କହିଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ସେ ଦାବି ଜଣାଇଥିଲେ। ଏହାପରେ ବିଭିନ୍ନ ମହଲରୁ ଘୋଡ଼ା ନ ହଟାଇବା ପାଇଁ ଦାବି ହୋଇଥିଲା। ଜନସାଧାରଣ ଚାଷୀମାନେ ସମସ୍ତେ ଯେତେବେଳେ ଡିମାଣ୍ଡ କଲେ, ମୁଖ୍ୟମନ୍ତ୍ରୀ କହିଲେ ନାହିଁ, ଯେଉଁ ଘୋଡ଼ା ଯେଉଁ ଯୋଦ୍ଧା ମାଷ୍ଟରକାନ୍ତି ଛକ ଭୁବନେଶ୍ୱର ହାଟ ସେକ୍ରେଟେରିଏଟ୍ ସାମ୍ନା, ଆସେମ୍ବଲି ସାମ୍ନା, ରେଳ ଷ୍ଟେସନ ସାମ୍ନା, ଭୁବନେଶ୍ୱରର ହାଟ ସେଇ ଜାଗା ରହିଛି, ରହିବ। ତାଙ୍କୁ ଧନ୍ୟବାଦ। ଭୁବନେଶ୍ୱରବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଯେଉଁ ସମ୍ମାନ ସେ ରଖିଲେ ଜନସାଧାରଣଙ୍କର, ନବୀନ ବାବୁଙ୍କୁ, ଚିଫ୍ ସେକ୍ରେଟେରୀ ସୁରେଶ ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଘୋଡ଼ାକୁ ଯେଉଁଠି ରହିଛି ତାକୁ ଟିକେ ବ୍ୟୁଟିଫିକେସନ କରିଦିଅନ୍ତୁ, ଟିକେ ସୁନ୍ଦର କରିଦିଅନ୍ତୁ, ଯେମିତି ସୁନ୍ଦର ଦେଖାଯିବ। କାରଣ ମୋ ହାତରୁ ସେ ଘାସ ଫାସ କଟେଇଲି, ଫେର ଘାସ ବଢ଼ିଗଲାଣି। ତାକୁ ଟିକେ ସୁନ୍ଦର କରନ୍ତୁ, ବୃକ୍ଷରୋପ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ସୌନ୍ଦର୍ଯ୍ୟ ଯେମିତି ଫୁଟିବ। ମୁଁ ପ୍ରଥମେ ଅର୍ଗସ୍କୁ ଧନ୍ୟବାଦ ଦେଉଛି, କାରଣ ଅର୍ଗସ୍ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଏହା ଉପରେ ବ୍ୟାପକ ଜନଚେତନା ଜାଗ୍ରତ କରାଇଛି ଏବଂ ଆମ୍ନା ସାମ୍ନା କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଶକ୍ତିଶାଳୀ ଆଲୋଚନା କରିଛନ୍ତି। ଜନଚେତନା ସୃଷ୍ଟି ହେଇଛି, ଜନଚାପ ସୃଷ୍ଟି ହେଇଛି। ଓଡ଼ିଶା ସରକାର, ଇଏ ହେଉଛି ଓଡ଼ିଆ ଜାତିର ଐତିହ୍ୟର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ବୀରତ୍ୱର ପ୍ରତୀକ ଏବଂ ଶାସନ କ୍ଷେତ୍ରର ସଙ୍କେତର ପ୍ରତୀକ। ତାକୁ ସ୍ଥାନାନ୍ତର ସେତେ ଘୋଷଣା କରିଥିଲୁ ଯେ ଯଦି ଏହା ସମ୍ଭବ, ସ୍ଥାନାନ୍ତର ସମ୍ଭବ କେବଳ ଆମର ଶବ ଉପରେ। ଏ ଜନଚେତନା ଜାଗ୍ରତ ହେଲା, ଓଡ଼ିଶାବାସୀଙ୍କର ମାନସିକତାକୁ ପଢ଼ି ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବକୁ ସ୍ଥଗିତ ରଖିଲେ। ଅଧିକନ୍ତୁ ଏ ପ୍ରତିମୂର୍ତ୍ତିର ପୁନର୍ନିର୍ମାଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେଠି ଓଡ଼ିଶାର ଐତିହ୍ୟ ସ୍ଥାନିତ ହେବ, ତାହା ଏକ ଗର୍ବିତ ବାର୍ତ୍ତା, ଶୁଭବାର୍ତ୍ତା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ଧନ୍ୟବାଦ ଦେଉଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଭଳି ନିଷ୍ପତ୍ତି ନେଇଥିବାରୁ ତାଙ୍କର ଓଡ଼ିଆ ଐତିହ୍ୟ ପ୍ରାଣକୁ ମୁଁ ପ୍ରଣାମ କରୁଛି ଏବଂ ଅନ୍ୟ ସମସ୍ତ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେଉଛି। ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ହଟିବ ନାହିଁ, ଏହା ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ହଟିବା ନେଇ ପୂର୍ବରୁ ଯେଉଁ ସୂଚନା ଦିଆଯାଇଥିଲା ତାପରେ ତାହା ବିବାଦ ଘେରକୁ ଆସିଥିଲା। ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯିବା ସହିତ କ୍ଷୋଭ ମଧ୍ୟ ପ୍ରକାଶ କରାଯାଇଥିଲା। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରୁ ଘୋଡ଼ା ହଟିବ ନାହିଁ ଏ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ଆପଣ ଜାଣିଛନ୍ତି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯେଭଳି ଭାବରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଦାବିପତ୍ର ଜଣାଇଥିଲେ ତାପରେ ମଧ୍ୟ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ଘଟଣା। କ୍ୟାପିଟାଲ ଥାନା ପୋଲିସ ରାଜାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟ ଆକ୍ରମଣକାରୀଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଗତକାଲି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକ ରଣକ୍ଷେତ୍ର ପାଲଟିଥିଲା। ଦୋକାନ ଭାଗବଣ୍ଟା, ମଦ କାରବାରକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଦେଖିବାକୁ ମିଳିଥିଲା ବଚସା। ଆଗକୁ ପୁଣି ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ଏଇଥିପାଇଁ ବେଆଇନ ଭାବରେ ଗଢ଼ି ଉଠିଥିବା ଦୋକାନକୁ ମାଟିରେ ମିଶାଇବ ପୋଲିସ।
କିଛିଦିନ ତଳେ ରାଜା କ୍ୟାପିଟାଲ ଥାନାରେ ସାହିଦ ନାମରେ ଏତଲା ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସାହିଦ ଘଟଣାକୁ ରଫାଦଫା କରିବା ପାଇଁ ନିଜ ଗୋଷ୍ଠୀକୁ ଧରି ରାଜା ଦୋକାନ ପାଖକୁ ଆସିଥିଲା। ସୂଚନା ମୁତାବକ ସାହିଦ ଆକ୍ରମଣ କରିବା ପାଇଁ ପୂର୍ବ ପ୍ରସ୍ତୁତି ହୋଇ ଆସିଥିଲା। ଏ ବିଷୟରେ ରାଜା ଜାଣିପାରି ଓଲଟା ସାହିଦ ଗୋଷ୍ଠୀକୁ ବାଡ଼ି ଏବଂ ଲୁହା ରଡ଼ରେ ଆକ୍ରମଣ କରିଥିଲା, ଯେଉଁଥିରେ ତିନି ଜଣ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣା ବିଷୟରେ ଅଧିକ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୁଲିସ। ହାଇକୋର୍ଟରେ ପହଞ୍ଚିଲା ଆଇସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ସୌମ୍ୟ ମୃତ୍ୟୁ ମାମଲାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ସୌମ୍ୟ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଛି, ଯେଉଁଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଡିଜିପି ଅଭୟ ଗଜପତି, ଏସ୍ପି ପାରଳାଖେମୁଣ୍ଡି ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ସାମ୍ନାକୁ ଆସିଲା ପତ୍ନୀ ବିଦ୍ୟାଭାରତୀଙ୍କ ଆଉ ଏକ ଚିଠି। ନିଜର ହୋପ୍ଲେସ୍ ଲାଇଫ୍ ବିଷୟରେ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ଚିଠିରେ ଲେଖିଛନ୍ତି, ଜୀବନରେ କେବେ ନା କେବେ ସୁଖ ଆସିବ, ଯେତେ ଦଣ୍ଡ ସବୁ ଲେଖିଛନ୍ତି ଭଗବାନ, ତୋତେ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ କମ୍ପ୍ଲେନ୍ କରିବା ବନ୍ଦ କର, ରିଆକ୍ସନ୍ ଦେବା ବନ୍ଦ କର, ମାଇ ଫ୍ୟୁଚର୍ ଇନ୍ ଡାର୍କ। ଏ ଚିଠି କାହା ଉଦ୍ଦେଶ୍ୟରେ ବିଦ୍ୟା ଲେଖିଥିଲେ ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରୋନା ସଂକ୍ରମଣକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟା। ରାଜ୍ୟରେ ସଂକ୍ରମଣ ତଳ ଉପର ହେଉଛି, ଯେଉଁଠି ଅଧିକ ରହୁଛି ସେଠି ଆମେ ଅଧିକ ଫୋକସ୍ ଦେଇ କମେଇବା ପାଇଁ ଚେଷ୍ଟା କରୁଛୁ। ଭୁବନେଶ୍ୱରରେ ଲୋକମାନଙ୍କ ଯାତାୟତ ଅଧିକ ରହୁଥିବାରୁ ଏଠି ସଂକ୍ରମଣ ଆଶଙ୍କା ମଧ୍ୟ ଅଧିକ ରହୁଛି। ଭୁବନେଶ୍ୱରରେ ସର୍ଭିଲାନ୍ସ ବଢ଼ାଯାଇଛି, ଯଦି ସେମିତି ଆବଶ୍ୟକ ନ ହୁଏ ତେବେ ଅନ୍ଲକ୍ ହେବ ନାହିଁ। ପରିସ୍ଥିତିକୁ ଆକଳନ କରି ନିଷ୍ପତ୍ତି ନିଆଯିବ, ତରବରିଆ ନିଷ୍ପତ୍ତି ନେଲେ ବିପଦ ସୃଷ୍ଟି ହେବ ବୋଲି ସେ କହିଛନ୍ତି। ଯଦି କେଉଁଠି ସଂକ୍ରମଣ ବଢ଼ୁଛି ଏହା ତୃତୀୟ ଲହର ଲକ୍ଷଣ ବୋଲି ଧରାଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରଟା ଆପଣ ଜାଣିଛନ୍ତି, ମୁଁ ବାରମ୍ବାର କହୁଛି ଯେ ମୋବିଲିଟିଟା ମାନେ କଥା ହେଉଛି, ଏଠି ମୋବାଇଲ ପପୁଲେସନ୍ଟା ସବୁବେଳେ କନଷ୍ଟାଣ୍ଟଲି ଚାଲିଛି, ତେଣୁ ସେଇ ଅନୁସାରେ ଚାଲିଛି। ତେଣୁ ଆପଣ ଜାଣିଛନ୍ତି ଯେ ଏଠି ବର୍ତ୍ତମାନ ସର୍ଭେଲାନ୍ସଟା ଆମେ ଆହୁରି ଫୋକସ୍ ଦେଇଛୁ, ସବୁ ଦେଇଛୁ, ଆଶା କରିବା କମିଯିବ। ଭୁବନେଶ୍ୱରଟା ଆପଣ ଜାଣିଛନ୍ତି, ମୁଁ ବାରମ୍ବାର ରାଜ୍ୟରେ ପୁଣି 60 ଜୀବନ ନେଲା ଭାଇରସ। ସୁନ୍ଦରଗଡ଼ରୁ ସର୍ବାଧିକ 14 ଜଣ କରୋନା ରୋଗୀଙ୍କ ମୃତ୍ୟୁ, ଖୋର୍ଦ୍ଧାରୁ 8, କଟକ ଅନୁଗୁଳରୁ 6 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5634। ସେପଟେ 24 ଘଣ୍ଟାରେ ମୋଟ 1628 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 532, କଟକରୁ 160, ପୁରୀରୁ 96, ଯାଜପୁରରୁ 84 ଆକ୍ରାନ୍ତ ଚିହ୍ନଟ। ଭିଜିଲାନ୍ସ ଜାଲରେ ବିଓ ଅଫିସର ମୁଖ୍ୟ କିରାଣୀ, ସମ୍ବଲପୁର ଧନକୋଡ଼ା ମୁଖ୍ୟ କିରାଣୀ ଦିଲ୍ଲୀପ ଦେବଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ସାକ୍ଷୀପଡ଼ା ସ୍ଥିତ ବାସଭବନରେ ରେଡ୍ ହୋଇଛି, ଚଢ଼ା ବେଳେ ତାଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କେତେ ସମ୍ପତ୍ତି ଠାବ କରାଯାଇଛି ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଆଜି ସକାଳୁ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀପଙ୍କ ବାସଭବନରେ ଅତର୍କିତ ଚଢ଼ାଉ କରିଥିଲା, ଏହାପରେ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ହେବ ବୋଲି ସୂଚନା ରହିଛି। ବେଆଇନ ଭାବେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ। ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କଲେ ଜଣେ ମହିଳା ଓ ଜଣେ ପୁରୁଷ। ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ବନ୍ଦ ଥିବାବେଳେ କିଭଳି ଏମାନେ ମନ୍ଦିର ଭିତରେ ପ୍ରବେଶ କଲେ ତାକୁ ନେଇ ପ୍ରଶ୍ନ। ସେମାନଙ୍କ ପରିଚୟ ବର୍ତ୍ତମାନ ବି ଅସ୍ପଷ୍ଟ। କରୋନା ସହ ରାଜଧାନୀରେ ଡେଙ୍ଗୁ କାୟା। କରୋନା ପରେ ରାଜଧାନୀବାସୀଙ୍କ ଉପରେ ଡେଙ୍ଗୁ ବୋଝ ଲଦି ଦେଇଛି ବିଏମ୍ସି। ଏଭଳି ଅଭିଯୋଗ ଆଣି ଆଜି ରାଜରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଶୈଳଶ୍ରୀ ବିହାରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳ ଅଭିଯୋଗ କରିଛି ଡ୍ରେନ୍ରେ ତେଲ ପଡ଼ୁନି, ମଶା ତେଲ, ଧୂଆ ଗାଡ଼ି କୁଆଡ଼େ ଗଲା ବୋଲି ଦଳ ପକ୍ଷରୁ ପ୍ରଶ୍ନ ପଚରାଯାଇଛି। ପୀଡ଼ିତ ହେଲେ ଏତେ ଲୋକ ମଲେଣି ଏବଂ ଆଙ୍କ ନିଦ ଭାଙ୍ଗୁନି, ଏମାନେ କ'ଣ କେବଳ ପଇସା ଲୁଟିବା ପାଇଁ ଅଛନ୍ତି ନା ଲୋକ ସେବା କରିବା ପାଇଁ ଅଛନ୍ତି? ଟିକସ ନେଲା ବେଳକୁ ତ ଟିକସ ନେଉଛନ୍ତି, ଢେର ଅଧିକ ଟିକସ ନେଉଛନ୍ତି, କେବଳ ଟିକସ ନେଉଛନ୍ତି, ସେବା କରିବାର ମାନସିକତା ନାହିଁ। ବର୍ଷା ଦିନ ଆଗରୁ ହଟସ୍ପଟ୍ ଚିହ୍ନଟ ହେବ ଏବଂ ତେଲ ମଶା ତେଲ ପଡ଼ିବ, ମଶା ଧୂଆଁ ଗାଡ଼ି ବୁଲିବ ଏବଂ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ଚିହ୍ନଟ ହେବ ସେହି ଅଞ୍ଚଳଗୁଡ଼ିକରେ ଗୋଟେ ସ୍ପେଶାଲ ପ୍ୟାକେଜ୍ କରିକିରି ସେମାନେ ଡ୍ରାଇଭ୍ କରାଯାଏ, ସ୍ପେଶାଲ ଡ୍ରାଇଭ୍ କରାଯାଏ, ଇଏ କିଛି କଲେ ନାହିଁ।
आज 12 घंटिया बरगढ़ जिला बंद डाकरा देछि ओडिसा मोटर चालक संघ ड्राइवर मानको कोरोना योद्धा घोषणा करबा पई दाबी सकाळ छरु संध्या छ जाय बंद डाकरा देछि संघ अताबिरा सहेला भटली अंभावना भुक्ता अंचल रे समस्त दुकान बाजार बंद रहिछि रास्ता अवरोध करिछंती संघर कर्मकर्ता ड्राइवर मानको कोरोना योद्धा घोषणा करबा सह कोरोना रे मृत्यु हेले परिवार को 50 लाख टंका आर्थिक सहायता देबाकू दाबी महामारी समय रे गाड़ी चालक घरे रहितबारु 10,000 टंका क्षतिपूर्ण पई संघर कर्मकर्ता दाबी करिछंती। सुंदरगढ़ सदर फॉरेस्ट रेंज किंजिरमा गाँव में हाथी आतंक देखा मिली स्थानीय अंचल में दंता उपद्रव मचाई घर भांगा सह गोटे स्कूटी को मध्य भांगी देछि दंता हाथी एथिपाई भयभीत अवस्था गाँ लोक आज भोर समय दंता हाथी किंजिरमा गाँव में पशि अनेक क्षयति घटाई गाँ लोक वन विभाग को खबर देवा कर्मचारी घटनास्थल में पहुंची दंता को घोड़ाइबा चेष्टा चलाई। परवर्त गुरुत्वपूर्ण खबर को आसवा उत्तर बंगोपसगर आउ एक लघुचाप सृष्टि गत काली घूर्णिवलय प्रभाव में लघुचाप सृष्टि होता आंचलिक पापाग विभाग सूचना लघुचाप प्रभाव में 28-30 तारीख भितर राज्यर विभिन्न स्थान में वर्षा संभावना किसी स्थान में प्रबल वर्षा होवार आशंका आज 6 जिला को येलो वार्निंग जारी करपाग विभाग। समय बुलेटिन छोटिया ब्रेक फेरिबा खबर को हॉकी रे ओडिसा पई पुणी थरे गौरव आनिछंती दुई ओडिया हॉकी तारका वीरेंद्र लाकरा अमित रोहिदास हॉकी रे नुआ माइलस्टोन सृष्टि करिछंती ओडिसा रो ए दुई हॉकी खेलाळींको पई आमे समस्त गर्वित टीम इंडिया पई वीरेंद्र लाकरा 200 मैच अमित रोहिदास 100 मैच खेलिबारो गौरव अर्जन करिछंती दुहे बे टोक्यो ओलंपिक्स पई भारतीय टीम रे अछंती आज ओलंपिक्स से टीम इंडिया स्पेन को 3-0 गोल रे हराइथिबा बेले अमित रोहिदास वीरेंद्र लाकरा निजो हॉकी कैरियर रो सफलता रो आउ एक पहाच चढ़ी ओलंपिक्स रे को बड़ खबर उपरे नजर पकेबा भारत को आशा देखाइले लवलीना बोरगोहेन तेबे पदकठ गोटे पद दूर से रही लवलीना जर्मानी बक्सर को 3-2 पॉइंट हराई क्वार्टर फाइनाल से 64-69 केजी वर्ग से सफलता मिली क्वार्टर में लवलीना सामना चीनी ताइपेर नियान सहित हो जो थे विजय अर्थ भारत आउ एक पदक पक्का कर जीतिले सिल्वर गोल्ड किंतु हारीगले ब्रोंज पदक निश्चित। गाँ को नो एंट्री आम को आमर हक दियो तापर गाँ को पशिबो नुआपड़ा रे एभली नारा दे मेली बांधिछंती हजार हजार वनवासी जेपर्यंत हक न मिलछे वन विभाग को गाँ को पुराई दिया जीवन नाही बोली जिदरे अछंती जंगल जमी मुक्ति आंदोलनकारी नुआपड़ा रु देखंतु ए रिपोर्ट। गाँ को नो एंट्री वन विभाग को गाँ मना आगो हक दियो तापर गाँ को पशिबो जमी पटापाई वनवासी मेली माओ अधूषित अंचल नुआपड़ा जिलार सीमांत अनेक गाँ बण पहाड़ घेरा मध्य रही वर्ष वर्ष धरी वनवासी माने जंगल जमी को चाष कर केन्द्र सरकार जंगल जमी 2006 आईन में समस्त वनवासी को गोष्ठीगत अधिकार दि जाए वनवासी आवेदन करु वन विभाग टाड़टूल नीति जो हजार हजार वनवासी मैंने निज अधिकार वंचित एहा को विरोध कर सिनापाली ब्लॉक माओ अधूषित नंगल बोर्ड ठारे मेली बांधि वनवासी सरकार आदिवासी को अनपारंपरिक वनवासी को जंगल रो अधिकार दबा कथा किंतु दीर्घ वर्ष होला नहीं दबार एवं फॉरेस्ट डिपार्टमेंट से कंटा साजी प्रतिबंधक साजिचे तो आमर सबुठ बड़ डिमांडटा है जे गाँ के जेन कम्युनिटी फॉरेस्ट रिसोर्स राइट्स देवार अच्छे नुआपड़ा जिलार केवल गुटे नुआगुड़ा गाँ के दिखे कौन गाँ के नहीं दबार आम डिमांड करूँ जे जो जेन गाँव में लोके कम्युनिटी फॉरेस्ट रिसोर्स राइट्स डिमांड करिसन कागजात देछन से सब गाँव सिग्नेचर फॉरेस्टर आउ रेंजर नहीं करबार से करन बोलिक बार बार कहलु एवं से मना करूँ सिग्नेचर नहीं करबार जद्वारा कि आज जमी जंगल मुक्ति आंदोलन इ जिले वन विभाग के कौन गाँ के पोसा नहीं जे वन विभाग को गाँ मना बोलिकी आम अभियान चली छे गोटे कथा भाई जे आम जमी जंगल मुक्ति आंदोलन नुआपड़ा हिसाब से आम आंदोलन जारी रही किंतु आम मुख्य दावी हूँ जे गोटे गाँ के गोष्ठी सम्बल अधिकार दि जाऊ कि
ଫରେଷ୍ଟ ଯିବାର ଯାହା ଚାହୁଁଛି ଏବେ ତେଣୁ କୌଣସି ଗାଁକେ ଆନ୍ଦୋଳନ ଗୋଷ୍ଠୀ ସମ୍ବଳ ଅଧିକାରରେ ଯେନ୍ GPS ରିନ୍ୟୁ ହେଉଛେ ନାପଲା ପରେ ବି ସିଗ୍ନେଚର୍ ନେଇ ଦେବାର ସେଥିଲାଗି ଆଜି ଆମେ ଫରେଷ୍ଟ ଡିପାର୍ଟେ କହୁଛୁ ତମେ ଆମର ଗାଁକେ ଏବାରଟା ମନା। ସରକାରଙ୍କ ଜଙ୍ଗଲ ନିୟମ ଅନୁଯାୟୀ କୌଣସି ବ୍ୟକ୍ତି ଯଦି 2005 ମସିହା ଡିସେମ୍ବର ସୁଦ୍ଧା ଜଙ୍ଗଲ ଜମି ଦଖଲ କରିଥିଲେ ସେହି ବ୍ୟକ୍ତି ପଟା ପାଇବେ। ତେବେ ପ୍ରଶାସନ ତରଫରୁ କେବଳ କିଛି ଆଦିବାସୀମାନଙ୍କୁ ପଟା ଦେଇ ଅଣ ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ ପଟା ଦିଆଯାଇନାହିଁ ବୋଲି ବନବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ବିଧାୟକ। ସରକାର ତ ଅର୍ଡ଼ର କରିଦେଇଛେ କିନ୍ତୁ ଇନା ସରକାରୀ କର୍ମଚାରୀ ଯେନ୍ ଅଛନ୍ ସେମାନେ ହଇରାଣ କରୁଛନ୍। ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ କେତେବେଳେ ହଁ ବୋଲୁଛନ୍, କେତେବେଳେ ନେଇ ବୋଲୁଛନ୍। ଏ ଦେଖନ୍, ଆମେ ଗଛରୋପା ବନ୍ଦ କରିଦେଲା ପରେ ଆସିଲା ହଁ ବୋଲିଛେ, ମୋତେ ଏବେ ବି ବିଶ୍ୱାସ ନେଇ ଲାଗବାର ତା କାଲକେ ନେଇ ବି ବୋଲି ଦେବା। ଜଙ୍ଗଲର ରକ୍ଷଣବେକ୍ଷଣର ଅଧିକାରଠୁ ଆରମ୍ଭ କରିକି ଜଙ୍ଗଲର ସୁରକ୍ଷା ଦେବାର ବ୍ୟବସ୍ଥା ସବୁ ସରକାର ସେ ରାଇଟ୍ ସେ ତାଙ୍କୁ ଦେଇଛନ୍ତି, ସେ ଅଧିକାର ଦେବା ପାଇଁ ଆଜି ଆମେ ଦାବି ରଖିଥିଲୁ ଏବଂ ତାଙ୍କ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 3-4 ଦିନ ଭିତରେ ଯେତେ ବି ପେଣ୍ଡିଂ କେସ୍ ଅଛି ସବୁ ପେଣ୍ଡିଂ କେସ୍କୁ ଦିଆଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଆଦିବାସୀମାନଙ୍କୁ ନୂଆପଡ଼ା ଜିଲ୍ଲାରେ ପଟା ଦିଆହେଲା, ପାଖାପାଖି 8000 ଆଦିବାସୀକୁ ଜଙ୍ଗଲ ଜମି ଅଧିକାର ଆଇନରେ ପଟା ଦିଆହେଲା, କିନ୍ତୁ ଅଣ ଆଦିବାସୀ ଭାଇମାନେ ଆଜି ବି ସେଥିରୁ ବଞ୍ଚିତ ଅଛନ୍ତି। ତାକୁ କିଭଳି ଭାବରେ ତୁରନ୍ତ ସରକାର ପଟ୍ଟାର ବ୍ୟବସ୍ଥା କରିବେ ତାର ଉପରେ ଆଲୋଚନା ହୋଇଛି, ଆମେ ପ୍ରତିଶ୍ରୁତି ଦେଇଛୁ ଆଗାମୀ ଦିନରେ ବିଧାନସଭାରେ ଏହାର ଉପରେ ଆଲୋଚନା ହେବ ଏବଂ ଲୋକ ଯେଉଁ ଆଇନ ଯେଉଁ ଅଧିକାର ପାଇଛନ୍ତି ସେ ଅଧିକାରରୁ ତାଙ୍କୁ କିଏ ବଞ୍ଚିତ କରିପାରିବେ ନାହିଁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ବନ ବିଭାଗ ବନବାସୀଙ୍କୁ ଦେଉନି ଜମି ପଟା? କ'ଣ ପାଇଁ କେନ୍ଦ୍ର ସରକାରଙ୍କ ଆଇନକୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି? ବର୍ଷ ବର୍ଷ ଧରି ଜଙ୍ଗଲରେ ବାସ କରୁଥିବା ବନବାସୀଙ୍କୁ କାହିଁକି ମିଳିପାରୁନି ତାଙ୍କର ହକ? ନୂଆପଡ଼ାରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସାରା ରାଜ୍ୟରେ ଆବାସ କେଳେଙ୍କାରୀ, କେଉଁଠି ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳୁଛି ତ ଆଉ କେଉଁଠି ଅଧା ଟଙ୍କା ଦେଇଦେଇ ଚୁପ୍ ବସିଯାଉଛନ୍ତି ଅଧିକାରୀ, ଅନ୍ୟ କେଉଁଠି ଆବାସ ଟଙ୍କା ପାଇଁ ଲାଞ୍ଚ ନଦେଲେ ଘର ମିଳୁନାହିଁ ଆଉ ସେ ଟଙ୍କା ଅନ୍ୟ କାହାକୁ ଦିଆଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓ ପୋଟସାହି ପଞ୍ଚାୟତରୁ ଏ ରିପୋର୍ଟ ଦେଖନ୍ତୁ। ଆବାସ ଯୋଜନାରେ ରାଜ୍ୟ ତମାମ କେଳେଙ୍କାରୀ, ଧନୀଙ୍କୁ ଆବାସ, ଗରିବଙ୍କୁ ଉପହାସ। ଯିଏ ଟଙ୍କା ଦେଲା ତାଙ୍କୁ ଘର ମିଳିଲା, ଆଉ ଯିଏ ଦେଇ ନ ପାରିଲା ତା ନାଁ ଆବାସ ତାଲିକାରୁ ବାଦ ପଡ଼ିଲା। ଏମିତି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓ ପଟସାହି ପଞ୍ଚାୟତରୁ। ପଞ୍ଚାୟତର ମିନତୀ ବେହେରାଙ୍କ ନାଁ 2017 ଆବାସ ଯୋଜନାରେ OR3370440 ଆଇଡି ନମ୍ବରରେ ଘର ଆସିଥିଲା, କିନ୍ତୁ ଟଙ୍କା ଦେଇ ନପାରିବାରୁ ତାଙ୍କ ଆଇଡିରେ ଚଞ୍ଚକତା କରି ସେତେବେଳର GRS ସମାନ ନାଁରେ ଅନ୍ୟ ଜଣେ ଲୋକଙ୍କୁ ଘର ପାଇଁ 4 କିସ୍ତିରେ ସମ୍ପୂର୍ଣ୍ଣ ଟଙ୍କା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଅବଗତ ହେବା ପରେ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଅଭିଯୋଗ ପରେ ତଦନ୍ତ ପାଇଁ କାମାକ୍ଷାନଗର ABDO ପଞ୍ଚାୟତକୁ ଯାଇ ତଦନ୍ତ କରିଛନ୍ତି। ଯେତେବେଳେ ମୁଁ ଗଲି ବ୍ଲକରେ ଅଭିଯୋଗ କରିବା ପାଇଁ BDO ମୋତେ କହିଲେ, ତୁମ ସ୍ତ୍ରୀ 120,000 ଉଠେଇ ସାରିଲେଣି ଦିନା ବ୍ୟାଙ୍କ ଖାତାରେ, କିନ୍ତୁ ମୋର ସିରିଏଲ୍ ନମ୍ବର 358 ପଞ୍ଚାୟତ ଅଫିସରେ, ଆଇଡ଼ି ନମ୍ବର 7033444, ଏ ନମ୍ବର ବର୍ତ୍ତମାନ ସୁଦ୍ଧା ମୋର ଘର ଆସିନାହିଁ, ଘରର କୌଣସି ଠିକଣା ମିଳୁନି। ଗୋଟେ ବର୍ଷ ହେଲାଣି ଘର ଆସିବ ବୋଲି, 5 ପୂର୍ବରୁ ମଧ୍ୟ ସେଇ ଆଇଡ଼ି ନମ୍ବରରେ ଲେଖା ହେଇଛି, କିନ୍ତୁ ଘର ମିଳୁନାହିଁ। ଆମେ ଜାଣିଲୁ ଯେ ଆମ ପଞ୍ଚାୟତ ଅଫିସରେ ଆମ କାନ୍ଥରେ ଆମ ନାମ ଅଛି, ମୋ ଶ୍ୱଶୁରଙ୍କ ନାମ ଅଛି, ମୋ ଶାଶୁଙ୍କ ନାମ ଅଛି, ଆଉ ଆମ ଆମ ଘରଟା ଅନ୍ୟ ମିନତୀ ବେହେରା ନାମରେ ଯାଇଛି ହେରି, ସେ ଉଠେଇ ନେଇଛନ୍ତି, ସେ 120,000 ଉଠେଇ ନେଇଛନ୍ତି ଜାଣିଲି। ପୁରା ଅନିୟମିତ ଚାଲିଛି, ଦିଏ ଏଠି ଜଣେ BJDର ସ୍ଥାନୀୟ MLAଙ୍କର ଜଣେ ଲୋକ ଅଛନ୍ତି, ଦିଏ 15,000 ଦେଉଛି ତାକୁ ଘର ଦେଉଛନ୍ତି, ଦିଏ 15,000 ଦେଇ ନ ପାରୁଛି ତା ଘରଟା ବାଇ ହୁକ୍ ଅର୍ କ୍ରୁକ୍ ସେ କାଟି ଦେଉଛନ୍ତି ଯେଉଁ ବାଟରେ ହେଲେ। ଭଦ୍ର ମାନେ ଯିଏ ଘର ପାଇବା ଯୋଗ୍ୟ ସେ ପାଉନି, ତୁମେ ଯିଏ କୋଠା ଘର କରିଛି ସେ 3-3 ଘର ପାଉଛି, କାରଣ MLAଙ୍କ ଲୋକ ସେ ବୋଲି ସେ 15,000 ଦିଆଦେଲେ ତାକୁ ଘର ଦେଉଛି, ଏଠି ସରପଞ୍ଚଙ୍କ କଥା ରହୁନି କିମ୍ବା ସ୍ଥାନୀୟ ପ୍ରଶାସନ କାହାରି କଥା ରହୁନି। କେବଳ ମିନତି ନୁହନ୍ତି, ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ଏହିଭଳି ଯୋଜନାରୁ ବାଦ ପଡ଼ିଥିବା ଖୋଦ ସରପଞ୍ଚ କହିଛନ୍ତି। ଟଙ୍କା ଦେଲେ ଆବାସ ମିଳୁଛି, ନହେଲେ ନାହିଁ। ଏନେଇ ABDOଙ୍କୁ ଅବଗତ କରିଛନ୍ତି ଗ୍ରାମବାସୀ। ସେ କହିଛନ୍ତି ତଦନ୍ତ ପରେ ଆଇନ ଅନୁଯାୟୀ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାକି ଯେଉଁମାନେ ସେତେବେଳେ ଥିଲେ ସରକାରୀ କର୍ମଚାରୀ, GRS ହୁଅନ୍ତୁ କିମ୍ବା ଏକ୍ଜିକ୍ୟୁଟିଭ ଅଫିସର, ଯିଏ ଏଇମାନେ ତାଙ୍କ ଘରକୁ ସର୍ଭେ କରିକି ଅନ୍ୟ ଜଣକୁ ଦେଇଛନ୍ତି, ତେଣୁକରି ପ୍ରକୃତ ତଦନ୍ତ କରି ୟାକୁ ହିତାଧିକାରୀ କି ନ୍ୟାୟ ମିଳୁ ସରିନାହିଁ। ଆମେ ଗୋଟେ ପାଠ ଇନକ୍ୱାରି କରିଛୁ, ଆମର ଆହୁରି ଇନକ୍ୱାରି ଚାଲୁ ରହିଛି। ଆମେ ଅଭିଯୋଗ ପାଇଁ ଆସିଥିଲୁ, ଆମେ ଇନକ୍ୱାରି କରୁଛୁ, ଆମେ ଜାଣିପାରୁଛୁ ଯେ କିଛି ଅନିୟମିତତା ହେଉଛି,
ଏଠି ଜଣଙ୍କ ଆଇଡିରେ ଅନ୍ୟ ଜଣଙ୍କୁ କିପରି ଦିଆଯାଉଛି ଘର, ତଦନ୍ତ ସଠିକ୍ ଭାବରେ ହୋଇ କାର୍ଯ୍ୟାନୁଷ୍ଠାନ ହେବ ତ ନା ତଦନ୍ତ ଆଳରେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼ାଇବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପର୍ଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପୁରୀ ମଙ୍ଗଳା ନଦୀରେ ମାଛ ମଡ଼କ ଦେଖିବାକୁ ମିଳିଛି। ମଙ୍ଗଳା ନଦୀ ପ୍ରଦୂଷିତ ହେବାରେ ଲାଗିଛି, ଫଳରେ ସ୍ୱରେଜ୍ର ନିର୍ଗତ କ୍ଲୋରିନ୍ ପାଣି ନଦୀରେ ମିଶୁଛି। ଶହ ଶହ ସଂଖ୍ୟାରେ ମାଛ ମଡ଼କ ପଡ଼ିଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମଙ୍ଗଳା ନଦୀ ପ୍ରଦୂଷିତ ହେବା ପାଇଁ ମାଛ ମଡ଼କ ଦୃଶ୍ୟ ସାମ୍ନାକୁ ଆସିଛି। ତା ସହିତ ସ୍ୱରେଜ୍ର ନିର୍ଗତ କ୍ଲୋରିନ୍ ପାଣି ନଦୀରେ ମିଶୁଥିବା ପାଇଁ ମାଛମାନଙ୍କ ଜୀବନ ପ୍ରତି ଇଏ ଏକ ବଡ଼ ବିପଦ। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।